ନିର୍ବାଚନ ପାଇଁ ସରଗରମ ବଲାଙ୍ଗୀର ରାଜନୀତି ଏବଂ ଏହି ପୌର ପରିଷଦର ବିଭିନ୍ନ ୱାର୍ଡ ୱାର୍ଡ ବୁଲି ଭୋଟ ଏବଂ କର୍ମୀମାନେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯେଉଁ ସ୍ଥାନୀୟ ସମସ୍ୟା ରହିଛି ତାକୁ ନେଇ ମଧ୍ୟ ଭୋଟରମାନେ ନେତା ବା ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସାମ୍ନାରେ ରଖୁଛନ୍ତି ଏବଂ ଦାବି କରୁଛନ୍ତି। ଯେହେତୁ ତିନି ବର୍ଷ ବ୍ୟବଧାନରେ ପୌର ଭୋଟ ହେବାକୁ ଯାଉଛି ଏବଂ ଏଥିପାଇଁ ବର୍ତ୍ତମାନ ପ୍ରାର୍ଥୀ ଏବଂ ଯେଉଁ ଦଳୀୟ ନେତାମାନେ ରହିଛନ୍ତି ସେମାନେ ଘର ଘର ବୁଲି ଏବଂ ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରୁଛନ୍ତି କିଭଳି ଭାବରେ ପୌର ପରିଷଦକୁ ହାତେଇବେ। ତେବେ ବର୍ତ୍ତମାନ ବଲାଙ୍ଗୀର 6 ନମ୍ବର ୱାର୍ଡରେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେବ ଅଛନ୍ତି। ତା ସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ନିଜେ ରହିଛନ୍ତି ଲିକା ସାହୁ, ସିଏ ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ସ୍ଥାନୀୟ କାଉନସିଲର ମଧ୍ୟ ପ୍ରଚାର କରୁଛନ୍ତି। ତେବେ ଆମେ ସିଧାସଳଖ ସାଂସଦଙ୍କର ପ୍ରତିକ୍ରିୟା ନେବା। ପୂର୍ବତନ ସାଂସଦ ସାର୍, ଯେ ଦେଖିଲେ ଆପଣ ପଞ୍ଚାୟତ ନିର୍ବାଚନରେ ବହୁତ ବଡ଼ ବ୍ୟବଧାନରେ ବଲାଙ୍ଗୀରରେ ଜିତିଲେ, ତେବେ ପୌର ପରିଷଦରେ ଏହାର ପ୍ରତିଫଳନ ହେବ ବୋଲି ଚର୍ଚ୍ଚା ହେଉଛି। ଯେହେତୁ ପୌର ପରିଷଦ ବିଭିନ୍ନ ଅବହେଳି ଦେଇକି ଅଛି, ଅନେକ ରାସ୍ତାଘାଟ ପରିମଳ କଥା କୁହନ୍ତୁ ଏବଂ ବସ୍ତି ଉଚ୍ଛେଦକୁ ନେଇକି ଲୋକମାନେ ବର୍ତ୍ତମାନ ଗୋଟେ ରିଆକ୍ଟିଭ୍ ଅଛନ୍ତି, ତ ଏ ଭୋଟକୁ କେମିତି ଆପଣ ବିଜେଡ଼ି ମ୍ୟାନେଜ୍ କରିବ ସେ ତାଙ୍କ ସମର୍ଥନ ପାଇଁ? ଦେଖନ୍ତୁ, ବଲାଙ୍ଗୀର ମ୍ୟୁନିସିପାଲିଟିରେ ବହୁତ କାମ ହୋଇଛି। ଦୁଇଥର ପାଣି କିଲୋମିଟର ଦୂରରୁ ଆସିଛି। ପ୍ରଥମ ବିଜୁ ପଟ୍ଟନାୟକ ଆଣିଥିଲେ ସୋନପୁରରୁ, ବାବା ମନ୍ତ୍ରୀ ଥିଲେ ଏଇଠି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତରଭାରୁ ପାଣି ଆସିଲା। ଆଉ ବିଭିନ୍ନ ରିଙ୍ଗ ରୋଡ୍ ବାଇପାସ୍, PWD ବାଇପାସ୍, ବସ୍ ଷ୍ଟାଣ୍ଡ, ମେଡ଼ିକାଲ କଲେଜ, ହସ୍ପିଟାଲ ପୁନର୍ଦ୍ଧାନ, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର, ପାର୍କସ୍ ମାନଙ୍କର ବହୁତ କାମ ହୋଇଛି। ତେଣୁ ଅଧିକାଂଶ କାମ ହୋଇଛି, ଯେତିକି କାମଟା ରହିଯାଇଛି ବି ଯାହା ହେବ ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା ହେବ। ଆଉ ଯେଉଁ ସମର୍ଥନ ଆମେ ଦେଖିଛୁ ଏବେ ପଞ୍ଚାୟତ ଇଲେକ୍ସନରେ, ତା ଛଡ଼ା ଯେଉଁ ସମର୍ଥନଟା ସବୁବେଳେ ବଲାଙ୍ଗୀର ଟାଉନ୍ ଦେଇ ଆସିଛି ବିଜୁ ଜନତା ଦଳକୁ ତଥା ବାପା ୟୁ ସିଂହଦେଓକୁ, ସେ ମଧ୍ୟ ଭଲ ଗୋଟେ ବାତାବରଣ ଅଛି। ଆଉ ମୋର ଆଶା ବିଶ୍ୱାସ କି ଏଥର ବଲାଙ୍ଗୀରରେ BJD ନିଶ୍ଚୟ ଚେୟାରପର୍ସନ ଗଠନ କରିବ। ଏଥର ଅନ୍ୟଥର ଅପେକ୍ଷା ଏଥର 4% ଭୋଟ ସିଧାସଳଖ ଭୋଟର ବାଛିବେ, ତାକୁ ନେଇକି ମଧ୍ୟ ତିନି ଦଳ କସରତ କରୁଛନ୍ତି ଏବଂ ଜୋରଦାର କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ବିଜେଡ଼ିର ସୁପର ପ୍ଲାନ୍ କ'ଣ ରହିଛି କି ୟାକୁ ଯେମିତି ପଞ୍ଚାୟତରେ ଯାହା ଫଳ ହେଲା ପୌରରେ ମଧ୍ୟ ତା ଫଳ? ଦେଖୁନ୍, ଚେୟାରପର୍ସନଟା ଡାଇରେକ୍ଟ ଇଲେକ୍ସନ ହେଲା, ତ ଆମେ ସବୁ ସମାଜର ବର୍ଗ ଲୋକକୁ ସାମିଲ କରିବା ଲାଗି ଗୋଟେ ଚେଷ୍ଟା କରିଛୁ ବିଭିନ୍ନ ମାଧ୍ୟମ ଟିକେଟ୍ ମାଧ୍ୟମରେ। ଆଉ ଆମ ଦଳର ଯାହା ସଂଗଠନ ଅଛି ତା ସାଙ୍ଗରେ କନସଲଟେସନ କରିକି ମ୍ୟୁନିସିପାଲିଟି କାଉନସିଲ ଟିକେଟ୍ ଦିଆହେଇଛି। ତେଣୁ ଗୋଟେ ଭଲ ବାତାବରଣ ହେଇଛି, ଭଲ ଚେୟାରପର୍ସନଟା ବାଛିଛୁ ଆମେ। ଗୋଟେ ପୂର୍ବତନ ଶିକ୍ଷକ ଥିଲେ ସେ, ଆଉ କାଉନସିଲର ମାନେ ବି ଭଲ ହିସାବରେ ବଛା ହେଇଛି। ତେଣୁ ମୋତେ ଲାଗୁଛି ଲୋକ ଗ୍ରହଣ କରିବେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ ସମର୍ଥନ ଦେବେ, ଲୋକେ ଗ୍ରହଣ କରିବେ। କ'ଣ କହିବେ, ଆପଣ ଶିକ୍ଷକତା କରୁଥିଲେ, ଏବେ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଛନ୍ତି, ଲୋକ ବିଭିନ୍ନ ୱାର୍ଡ଼ ବୁଲୁଛନ୍ତି, କାଉନସିଲରଙ୍କୁ ସାଙ୍ଗରେ ନେଇକି ବୁଲୁଛନ୍ତି, ଲୋକଙ୍କର ସମର୍ଥନ କେମିତି ଦେଖୁଛନ୍ତି ଏବଂ ବିଜୟ ହେବା ପାଇଁ କେତେ ଆଶାବାଦୀ ଅଛନ୍ତି? ଦେଖନ୍ତୁ, ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା କଳିକେଶ ସାର୍, ଅର୍କେଶ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ମୁଁ ଦୀର୍ଘ 9 ବର୍ଷ ହେଲା ଗୋଟେ ସ୍କୁଲରେ କାର୍ଯ୍ୟ କରୁଥିଲି, କିନ୍ତୁ ସେଠାରେ ବହୁତ ଗରିବ ଛୁଆମାନେ ଥିଲେ, ତ ମୋର ମନ ଭିତରେ ଗୋଟେ ଥିଲା ଯେ ସେବା କରିବି ଲୋକମାନଙ୍କର, ତ ସେଇ ସେବା ଭାବକୁ ସେବା କରିବାର ସୁଯୋଗ ପାଇଲି ଆଜ୍ଞାମାନଙ୍କର ଠାରୁ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ କିଛି କରିବାର ଯୋଜନା ଅଛି, ଯେନ୍ତାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା ଅଛି, ଆମର ମିଶନ ଶକ୍ତି ଅଛି, କି ୱାଟର ଯେଉଁ ସ୍ମାର୍ଟ ୱାଟର କିଓସ୍କ ଅଛି, ସେସବୁ ଉପରେ କାମ କରିବି। ତା ଛଡ଼ା ଆମର ଟାଉନର ଯେଉଁ ହେଲା ଗାର୍ବେଜେସ୍ ଉପରେ ହେଲା, କିମ୍ବା ରୋଡ଼ର ହେଲା, କିମ୍ବା ଆମର ବହୁତ କିଛି ଏମିତି ଯୋଜନା ଅଛି, ତା ଗୋଟେ ଏଜେଣ୍ଡା କ୍ରିଏଟ୍ କରିକିରି ଗୋଟେ ତାମାନେ ସ୍ମାର୍ଟ ସିଟି ହିସାବରେ ଗୋଟେ ବଲାଙ୍ଗୀରକେ କରାଯାଇପାରିବ। ସମର୍ଥନ ମିଳିଲେ ବଲାଙ୍ଗୀର ମଧ୍ୟ ସ୍ମାର୍ଟ ସିଟି ହୋଇପାରିବ। ଆପଣ ଯେଉଁ ୱାର୍ଡ଼ରେ ଆପଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବା ପ୍ରାର୍ଥୀ ହୋଇଛନ୍ତି, ଏଇ ୱାର୍ଡ଼ରେ ମଧ୍ୟ ବିଭିନ୍ନ ସମସ୍ୟା ଅଛି, ଯାହା ରାସ୍ତାଘାଟର କଥା ଏବଂ ପାଣି ସମସ୍ୟା ମଧ୍ୟ ରହିଛି, କ'ଣ ଲୋକେ କେମିତି ଦେଖୁଛନ୍ତି ଏବଂ ଲୋକଙ୍କର ଦାବି କ'ଣ ରହୁଛି ୱାର୍ଡ଼ରେ? ଲୋକଙ୍କର ଆଜ୍ଞାଙ୍କୁ ନମସ୍କାର, ପହିଲା କଳିକେଶ ଆଜ୍ଞାଙ୍କୁ, ଶମ୍ଭୁ ଆଜ୍ଞାଙ୍କୁ ବୋଲି ବହୁତ ବହୁତ ଧନ୍ୟବାଦ। ଆଉ ଲୋକଙ୍କର ଲୋକେ ସମସ୍ତେ କହୁଛନ୍ ତାଙ୍କ ରାସ୍ତାଘାଟ ଏଇଟା ହେଇଛେ ବୋଲି, ଆଉ ଯେ ସବୁ ସେଇଟା ଠିକ୍ କର୍ମା ସବୁ ହେଲେ, ଆଉ ଯେ ଆଜ୍ଞାଙ୍କର ଯୋଜନା ମାନେ ତ ଜାଣିଛନ୍, ଆଜ୍ଞାଙ୍କର ଯୋଜନା ମାନେ ସେଇଟା ଲୋକଙ୍କର ସାମ୍ନାରେ ପହଞ୍ଚାବାଲି ଏଇଟା ଆମେ ସମସ୍ତେ ଏଇଟା କର୍ମୁ, ଆଉ ଚେଷ୍ଟା ବି କରୁଛୁ ସମସ୍ତଙ୍କୁ। ଲୋକଙ୍କର ସମର୍ଥନ ମିଳିଲେ ବଲାଙ୍ଗୀର ମଧ୍ୟ ସ୍ମାର୍ଟ ସିଟି ହୋଇପାରିବ, ଏ ଦୃଢ଼ୋକ୍ତି ଭାରତ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପୂର୍ବତନ ସାଂସଦ ଯିଏ ରହିଛନ୍ତି କଳିକେଶ ନାରାୟଣ ସିଂହଦେବ ଏବଂ ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଘର ଘର ବୁଲି ଏବଂ ୱାର୍ଡ଼ ୱାର୍ଡ଼ ବୁଲି ପ୍ରଚାର କରୁଛନ୍ତି। ତେବେ ପ୍ରଚାର ପରେ ଜଣାପଡ଼ିବ ଯେ ବଲାଙ୍ଗୀରବାସୀ କାହା ଉପରେ ଶିରପା ଢାଳୁଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।